ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶକ୍ତି ନ୍ୟୁଜ୍ 18। ଆଜିର ମୁଖ୍ୟ ଖବର: ଗୁଣି ସନ୍ଦେହରେ ହତ୍ୟା, ତିନି ଆସାମୀ ଗିରଫ। ମାଲକାନଗିରି, ତାରିଖ 5/1/2021। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ଘାରସାବାଲି ଗ୍ରାମରେ ଗତ ଶନିବାର ରାତିରେ ଘରେ ଶୋଇଥିବା ସମୟରେ ଜନୈକ ବାକ୍ସି ଚିନ୍ନାଙ୍କୁ ଗୁଣି ସନ୍ଦେହରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ କିଏ ଘଟାଇଥିଲା, ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା ବେଳେ ସାଧାରଣରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ମୋଟୁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ହତ୍ୟା ମାମଲାରେ ଜଡ଼ିତ ତିନି ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଘଟଣାରୁ ପ୍ରକାଶ ଯେ, ମୋଟୁ ଥାନା ନିକଟସ୍ଥ ଘାରସାବାଲି ଗ୍ରାମରେ ଗତ 2 ତାରିଖ ରାତ୍ର 2ଟା 30 ମିନିଟ୍ରେ ସେହି ଗ୍ରାମର ୱାର୍ଡ ମେମ୍ବର ବାକ୍ସି ଚିନା ନିଜ ଘରେ ଶୋଇଥିବା ବେଳେ ସେହି ଗ୍ରାମର ତିନି ଜଣ ବ୍ୟକ୍ତି ଘରେ ଚୁପଚାପ ପଶି ଏକ ଧୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ସେ ହତ୍ୟାକାରୀମାନେ ହେଲେ ଉଇକା ବୋଜି, ରାମା ମୋର୍କୁ ଏବଂ ଗଙ୍ଗା ମୋର୍କୁ। ସେହି ଗ୍ରାମରେ ଦୀର୍ଘ ଦିନ ହେଲା ଛୋଟ ଛୋଟ ପିଲାମାନେ ଅଜଣା ରୋଗରେ ମରୁଥିଲେ। ତେବେ ବାକ୍ସି ଚିନା ଦୀର୍ଘ ଦିନ ଧରି ଗ୍ରାମରେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଏଭଳି ହତ୍ୟାକାଣ୍ଡ କରିଥିବା ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏଥିସହ ପୋଲିସ ଘଟଣାସ୍ଥଳରୁ ଚିନାକୁ ମାଡ଼ ମରାଯାଇଥିବା ଖଟର ଗୋଡ଼ ଓ ରାମାର ରୋଷେଇ ଘରୁ ହତ୍ୟାରେ ବ୍ୟବହୃତ ଏକ ଇଲା କାତି ଜବତ କରାଯାଇଛି। ଗତ ଶୁକ୍ରବାର ରାତିରେ ଘରେ ଶୋଇଥିବା ବେଳେ ହତ୍ୟାକାରୀମାନେ ଚିନା ବାକ୍ସିଙ୍କୁ ହତ୍ୟା କରିଥିବା ବେଳେ ଏନେଇ ପରିବାର ଲୋକ ମୋଟୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ମୋଟୁ ପୋଲିସ ଥାନା କେସ୍ ନମ୍ବର 1, ତାରିଖ 2/1/2021ରେ ଧାରା 302/34 ଅନୁସାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତିନି ଜଣ ହତ୍ୟାକାରୀଙ୍କୁ ଆଜି ମାଲକାନଗିରି କୋର୍ଟକୁ ଚାଲାଣ କରାଯାଇଛି।